दादन खटिबा को जाई 9 मास हेला श्रमिक निखोज। खोर्धा जिला बाणपुर थाना अंतर्गत बिंछला ग्रामर गयाबारी जणे स्थानीय दलाल माध्यम रे दादन खटिबा को जाई आज को 9 मास हेला निखोज अछंती। ना घर को जोगाजोग अछि, ना घर को टंका पठाउछंती। गयांक कोनोसी खबर भी नाही। दलाल को घर लोक जोगाजोग करिवा को जाईथिले, किंतु दलाल परिवार लोक सेमानंकु गाली गुलज और धमक चमक दे फेराई दे। केंचु बारी को आसिक सामने नेली गल बहुत लोभ देखेले, लोभ देखे कि 3000 टका देले देई कि नेई कि जाई जों। आज के 9 मास होलाने थाना को गल्ली, थाना के बुझलेनी 10 धर गल्ली थाना को। फेर गल्ली बाणपुर तांक घर ठीक गल्ली, ତାଙ୍କ ଘର ଠିକି ଯାଇକି ସେ ମାରଧର କଲା ଭଳିଆ ମୋତେ କହିଲେ, ଜହରି ଛାଡ଼େ ତମେ କ'ଣ ଆସିଛ ଏମିତି କହିଲେ। ଆଜିକି 9 ମାସ ହେଲାଣି ମୁଁ ଦେଖା ଦର୍ଶନ ନାହିଁ। ଆଉ କହିଲେ ତୋ ସ୍ୱାମୀ ସେଠାରୁ କୁଆଡ଼େ ପଳେଇଛି। ଗୟାଙ୍କ ପତ୍ନୀ ବାଣପୁର ଥାନା ଓ ବାଲୁଗାଁ ଶ୍ରମ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କିନ୍ତୁ ବାଲୁଗାଁ ଶ୍ରମ ଅଧିକାରୀ ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କହିଲେ ସବୁ ଭଲ କାମ, ଆଉ ଭଲ କାମ କରିବ, ତମେ ଚିନ୍ତା କରନି। ଇଏ ବି କହିଲେ, ନାଇଁ ମୁଁ ଛାଡ଼ିବିନି। ତାପରେ ସେ ତା କହିକି ତାକୁ ଧରିକି ଗଲେ। ଦୀର୍ଘ 9 ମାସ ହେଲା ତାର ଖୋଜ ନାହିଁ, ଖବର ନାହିଁ, ତା ପରିଚୟ ନାହିଁ, କିଛି ନାହିଁ। ସେ କେଉଁଆଡ଼େ ଗଲେ, ତାକୁ ମାରିଲେ କି ହାଣିଲେ କି କେଉଁଆଡ଼େ କ'ଣ କଲେ, ତେଣୁ ତାଙ୍କ ପରିବାର ଏବେ ତଳିତଳାନ୍ତ ହୋଇଗଲେଣି। କାମକୁ ଯାଇଥିଲା କିଛି ଠିକାଦାରଙ୍କ ସହିତ, ତାଙ୍କୁ କହିଲେ ଭଲ କାମ ଆଉ ଭଲ ପଇସା ହେଉଛି, ନେଇକି ଗଲେ 8-9 ମାସ ହେଲା ତାଙ୍କର କିଛି ଖୋଜ ଖବର ମିଳୁନି କି ତାଙ୍କ ପାଖକୁ ବାଣପୁର ଥାନାରେ ଏଫଆଇଆର୍ ଦେଇଥିଲେ, ସେ କିଛି ଶୁଣିଲେନି। ଆଜି ଆସିବ କାଲି ଆସିବ, ଆମେ ଇଏ ଗୁଣିଆ ପାଖକୁ ଯାଇଛୁ, ଗୁଣିଆଙ୍କୁ କହିଛୁ ଆମେ ଆସିବ ହେରି ଆମେ ଆଣିବୁ, ଏମିତି କହିକି ଏବେ 9 ମାସ ହେଇଗଲା। ଘରେ ଏକ ସାନ ପୁଅ, 2 ଝିଅ, ପତ୍ନୀ ଓ ବୃଦ୍ଧା ମା ଅଛନ୍ତି। ଗୟା ଥିଲେ ଘରର ରୋଜଗାରିଆ ବ୍ୟକ୍ତି, ଏବେ ଟଙ୍କା ଅଭାବରୁ ଓଳିଏ ଖାଇଲେ ଓଳିଏ ଉପବାସ। ହେଲେ ଗୟା କୁଆଡ଼େ ଗଲେ ତାହା ଏବେ ସନ୍ଦେହ ଘେରରେ। ଠିକାଦାର କେମିତି ଜାଣିପାରିଲେ ନାହିଁ ଗୟା କୁଆଡ଼େ ଚାଲିଗଲେ। ବାଲୁଗାଁ ବାଣପୁରରେ ବହୁ ଦଲାଲ ଏପରି ସକ୍ରିୟ ହୋଇ ରାଜ୍ୟ ବାହାରକୁ ଓ ଦେଶ ବାହାରକୁ ଶ୍ରମିକ ଚାଲାଣ କରୁଛନ୍ତି। ଥାନାକୁ ଗଲେ, ଇଆଡ଼େ ଗଲେ, ସିଆଡ଼େ ଗଲେ, ଆଉ ସେ ଆନନ୍ଦ ହଉନି କି ଆସୁନି, ଖାଲି ମାରିବା ଧରିବାକୁ ଗଡ଼ୁଛି। ଆକେନ୍ ତାକୁ ଦେଖା ନାହିଁ ତ ସେ ଆସୁନି, ଆଉ ବାର ଗୋଟେ ଆଉ କ'ଣ, ସେ ତ ଆସୁନି, ପିଲାକୁ ନେଇକି ମୋର ଆସୁନି ଆଉ। କିଛି ଦିନ କାମ କରିବା ପରେ ଶ୍ରମିକ ଉପରେ ଆରମ୍ଭ ହେଉଛି ନିର୍ଯାତନା। ନା ଠିକ୍ରେ କାମ ମିଳୁଛି, ନା ଠିକ୍ରେ ମିଳୁଛି ମଜୁରୀ। ଏଥିପାଇଁ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାଗଲେ ଦଲାଲଙ୍କଠାରୁ ଏପରି ଶୋଷଣରୁ ଶ୍ରମିକମାନେ ମୁକ୍ତି ପାଇପାରିବେ। ଚିଲିକାରୁ ବିଷ୍ଣୁ ଖୁଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।